ଫ୍ରେଣ୍ଡ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଏହି ଭିଡିଓରେ ଆଜି ଆମେ ଜାଣିବା ଏପରି ତିନୋଟି ମହିଳା ବିଷୟରେ ଯେଉଁମାନେ ପୁରୁଷମାନଙ୍କୁ ନିଜ କଣ୍ଟ୍ରୋଲରେ ରଖିଥାନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ତିନୋଟି ରାଶିର ମହିଳା ବିଷୟରେ ଜାଣିବା। ନମ୍ବର ୱାନ୍, ମକର ରାଶି। ଫ୍ରେଣ୍ଡସ୍, ମକର ରାଶିର ମହିଳାମାନେ ଅଧିକ ସାହସୀ ହୋଇଥାନ୍ତି। ଏମାନଙ୍କର ସ୍ୱଭାବ ଗଭୀର ଏବଂ ଶାନ୍ତ ହୋଇଥାଏ। ଏମାନଙ୍କୁ ବୋକାମିଆ ଆଦୌ ପସନ୍ଦ ନୁହେଁ। ସ୍ୱଭାବରୁ ଗମ୍ଭୀର ହୋଇଥିବା କାରଣରୁ ଏମାନଙ୍କ ଅଧିକ ଫ୍ରେଣ୍ଡସ୍ ମଧ୍ୟ ନଥାନ୍ତି ଏବଂ ଏମାନେ ଶୀଘ୍ର ଭାବୁକ ମଧ୍ୟ ହୋଇଯାଆନ୍ତି। ଏହି ରାଶିର ମହିଳାମାନଙ୍କୁ କିଏ ଶୀଘ୍ର ମଧ୍ୟ ବୋକା ବନାଇ ପାରିବ ନାହିଁ। ଏମାନେ ନିଜକୁ ସୁରକ୍ଷା କରିବା ପାଇଁ ଗୋଟିଏ ଶକ୍ତିଶାଳୀ ଆଧାର ଏମାନଙ୍କୁ ସବୁବେଳେ ଆବଶ୍ୟକ ଅଟେ। ଏହି ମହିଳାମାନେ ଗୋଟିଏ ଆତ୍ମବିଶ୍ୱାସୀ ସାଥୀ ଖୋଜନ୍ତି, ଯେଉଁମାନେ ଏମାନଙ୍କର ଭରସା ଏବଂ ଭଲ ପାଇବା ଜିତିପାରିବେ। ଏମାନେ ବିପରୀତ ପରିସ୍ଥିତିରେ ମଧ୍ୟ ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ଏମାନେ ଭାଗ୍ୟ ଉପରେ ନ ଛାଡ଼ି ସ୍ୱୟଂ ନିଜ ଉପରେ ଭରସା କରିଥାନ୍ତି। ଏମାନେ ଏକେଲା ନିର୍ଣ୍ଣୟ ନେବାକୁ ପସନ୍ଦ କରିଥାନ୍ତି ଏବଂ ସଠିକ୍ ନିର୍ଣ୍ଣୟ ମଧ୍ୟ ନେଇଥାନ୍ତି। ନମ୍ବର ଟୁ, ମେଷରାଶି। ଫ୍ରେଣ୍ଡସ୍, ମେଷରାଶିର ମହିଳାମାନଙ୍କ ପାଇଁ ସତ ଏବଂ ସଚ୍ଚୋଟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏମାନେ ଦେଖାଇବା ଗୁଣ ଏବଂ ମିଛ କଥା ସହ୍ୟ କରିପାରନ୍ତି ନାହିଁ। ଏମାନଙ୍କ ନଜର ବହୁତ ସ୍ପଷ୍ଟ ହୋଇଥାଏ। ଏମାନେ ସବୁବେଳେ ଚେଷ୍ଟା କରନ୍ତି ସାମ୍ନା ଲୋକଙ୍କ ଭରସା ଜିତି ତା ଜୀବନରେ ଅନ୍ତର୍ଭୁକ୍ତ ହେବା ପାଇଁ। ଏହି ମହିଳାମାନେ ନିଜ ହାତରେ ଯେଉଁ କାମ ମଧ୍ୟ ନିଅନ୍ତି ତାକୁ ସଫଳତା ପୂର୍ବକ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନଙ୍କୁ ଅସୁରକ୍ଷିତ ମନୋଭାବରେ ବଞ୍ଚୁଥିବା ସାଥୀ ପସନ୍ଦ ହୋଇନଥାଏ। ଏମାନଙ୍କ ସ୍ୱୟଂ ନିଜେ ନିଜ ଜୀବନକୁ ସୁଧାର କରୁଥିବା ଜୀବନସାଥୀ ପସନ୍ଦ ଅଟେ, ଯେଉଁମାନେ କି ସବୁବେଳେ ହାରିବା ଜିତିବା ଭଳି ବିପଦର ସାମ୍ନା କରିବା ପାଇଁ ପ୍ରସ୍ତୁତ ଥିବେ। ଏମାନଙ୍କୁ ରାଗ ବହୁତ ଜଲ୍ଦି ଆସିଯାଏ। ଯଦି ଏମାନଙ୍କୁ ଶାନ୍ତଶିଷ୍ଟ ଜୀବନସାଥୀ ମିଳିଯାଏ ତ ଏମାନେ ତାଙ୍କ ଉପରେ ହାବି ହୋଇଯାଆନ୍ତି, କାରଣ ଏମାନଙ୍କୁ ଏହିପରି ହିଁ ଜୀବନସାଥୀ ପସନ୍ଦ ଆସିଥାଏ। ନମ୍ବର ଥ୍ରୀ, ବିଛାରାଶି। ଫ୍ରେଣ୍ଡସ୍, ବିଛାରାଶିର ମହିଳାମାନଙ୍କୁ ଜାଣିବା ଟିକେ କଷ୍ଟ ଅଟେ। ଏମାନେ ନିଜ ପୋଜିସନ ପ୍ରତି ବହୁତ ଶକ୍ତ ହୋଇଥାନ୍ତି। ଏମାନେ ଜରୁରୀ ସମୟରେ ନିଜ ଜୀବନସାଥୀ ସହିତ ଶକ୍ତ ବ୍ୟବହାର ମଧ୍ୟ କରିପାରନ୍ତି ଏବଂ ଏମାନେ ନିଜର ଏହି ଗୁଣଟିକୁ ବହୁତ ଭଲ ମଧ୍ୟ ପାଇଥାନ୍ତି। ଏମାନଙ୍କ ଏହି ଗୁଣଟି ଅନ୍ୟ ମହିଳାମାନଙ୍କ ଠାରୁ ଅଲଗା କରିଦେଇଥାଏ। ଏମାନେ କାହାକୁ ବୁଝିବା ଏବଂ ଜାଣିବାରେ ଅଧିକ ସମୟ ନେଇନଥାନ୍ତି। ଏମାନେ ସାଙ୍ଗ ଏବଂ ଶତ୍ରୁତା ବହୁତ ଭାବିଚିନ୍ତି ବନାନ୍ତି, ନିଜ ସମ୍ପର୍କକୁ ହୃଦୟର ସହିତ ନିଜର କରିଥାନ୍ତି ଏବଂ ନିଜ ସାଥୀ ଠାରୁ ମଧ୍ୟ ଏପରି ହିଁ ଆଶା ରଖିଥାନ୍ତି। ଏମାନଙ୍କ ପାଖରେ ଅଧିକ ଆତ୍ମବିଶ୍ୱାସ ରହିଥାଏ। ଫ୍ରେଣ୍ଡସ୍, ଏମାନଙ୍କ ମସ୍ତିଷ୍କରେ ଭବିଷ୍ୟତର ଯୋଜନା ମଧ୍ୟ ରହିଥାଏ। ଏମାନେ ନିଜ ମନରେ ପ୍ରତିଶୋଧର ଭାବନା ମଧ୍ୟ ରଖିଥାନ୍ତି, ତେଣୁ ଏମାନେ ନିଜର ଛୋଟ ଛୋଟ ଭୁଲକୁ ମାନିନଥାନ୍ତି ଏବଂ ପ୍ରତିଶୋଧ ପରାୟଣ ହୋଇଯାଆନ୍ତି। ତ ଫ୍ରେଣ୍ଡସ୍, ଏହି ଥିଲା ସେ ତିନୋଟି ରାଶିର ମହିଳାମାନେ ଯେଉଁମାନେ ସବୁବେଳେ ପୁରୁଷମାନଙ୍କୁ ନିଜ କଣ୍ଟ୍ରୋଲରେ ରଖିଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।